ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ହାପି ପ୍ରଥମାଷ୍ଟମୀ ଟୁ ଅଲ୍। ପ୍ରଥମାଷ୍ଟମୀ ସ୍ପେଶାଲ ମୁଁ ଆଜି ଆପଣମାନଙ୍କୁ ଗୋଟେ ବହୁତ ଟେଷ୍ଟି ରେସିପି ସେୟାର କରିବାକୁ ଯାଉଅଛି। ତା ହେଉଛି ଏଣ୍ଡୁରି ପିଠା ବା ହଳଦୀ ପିଠା। ଚାଲନ୍ତୁ ଦେଖିବା କେମିତି ପ୍ରସ୍ତୁତ ହେଉଛି। ଏଠାରେ ଆମେ ଅରୁଆ ଚାଉଳ ଏବଂ ବିରିକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ବାଟରଟେ ପ୍ରସ୍ତୁତ କରିଦେଇଛୁ। ଆପଣ ବେଶୀ ପତଳା କରିବେ ନାହିଁ, କାରଣ ପିଠାଟା ଭଲ ହେବ ନାହିଁ। ଆମେ ଏଠି ଅଲରେଡ଼ି କରିକି ଏଇଟା ରଖିଛୁ, ଦେଖନ୍ତୁ। ତାପରେ ଆମେ ପୁର ରେଡ଼ି କରିଦେବା। ତା ପାଇଁ ଆମେ ଗୋଟେ ନଡ଼ିଆ ନେଇଛୁ, ଛେନା ଏବଂ ଗୁଡ଼ ନେଇଛୁ। ତାକୁ କଡ଼େଇରେ ଭାଜିଦେବେ। ଆମେ ଅଲରେଡ଼ି ଭାଜିକି ନେଇଛୁ, ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଏ ହଳଦୀ ପତ୍ରଟା ଆମେ ନେଇଛୁ, ଯେଉଁଟାକି ପିଠା ଏଥିରେ ଆମେ ବନେଇବା। ଦେଖିପାରୁଥିବେ, ଆମର ସବୁ ରେଡ଼ି ହେଇଗଲା ଏବେ। ତାପରେ ଆମେ ଏବେ ପ୍ରସ୍ତୁତ କରିବା। ଏଇଠି ଦେଖନ୍ତୁ, ଦିଦି ସେ ପତ୍ରକୁ ରଖିକି ତା ଭିତରେ ଦେଖ ପିଠଉ ସବୁ, ସେ ଯେଉଁ ଆମେ ବାଟରଟା ରଖିଛୁ, ଦେଖ ଦିଦି ଦେଉଛନ୍ତି। ଦେଖ, ସେ ଯେମିତି କରୁଛନ୍ତି ସେମିତି ଆପଣମାନେ କରିବେ। ଦେଖନ୍ତୁ, ଏଇଟା କରିସାରିଲା ପରେ ତା ଭିତରେ ସବୁ ସେ ଯେଉଁ ପୁର ଗୁଡ଼ାକ ରଖିଛନ୍ତି, ସେଗୁଡ଼ାକୁ ଦେବେ। ଦେଖନ୍ତୁ, ଟିକେ ଗୁଜୁରାତି ବି ପଡ଼ିଛି ଫ୍ଲେଭର୍ ପାଇଁ, ଆପଣ ବି ପକାଇ ପାରନ୍ତି। ଦେଖନ୍ତୁ, ଏଇ ଷ୍ଟାଇଲରେ ହେଇ କରିଦେଲେ। ତାପରେ ଏମିତି ଦେଖିପାରୁଥିବେ, ଇଡ଼ଲି ଛାଞ୍ଚରେ ସେମିତି ପାଣି ଦେଇକି ତା ଉପରେ ସେମିତି ଷ୍ଟିମ୍ ଦେବା ପାଇଁ ରଖିଦେଇଛନ୍ତି। ଦେଖିପାରୁଥିବେ, ଏମିତି ସବୁ ଡିଜାଇନ୍ କରିକି ଏମିତି ରଖୁଛନ୍ତି ଦିଦି, ଦେଖନ୍ତୁ। ତାପରେ ଏମିତି ବହୁତ ଟାଇମ୍ ଛାଡ଼ିଦେବେ ହବା ଯାଏଁ, ପୁରା ଷ୍ଟିମ୍ ହେଇଯିବ, ତାପରେ ଆମେ ଦେଖିବା। ତାପରେ ଦେଖନ୍ତୁ, ଆମର ପିଠାଟି ରେଡ଼ି ହେଇଯାଇଛି। କେତେ ସୁନ୍ଦର ସ୍ପଞ୍ଜି, ସ୍ୱାଦିଷ୍ଟ ବି ହେବ। ଦେଖନ୍ତୁ, ଫାଇନାଲି ଆମର ପିଠା ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ପିଠାଟି କେତେ ସୁନ୍ଦର ହେଇଛି। ଦେଖି ଜାଣିପାରୁଥିବେ, ବହୁତ ଟେଷ୍ଟି ବି ହେଇଥିବ। ଆପଣମାନେ ନିଜେ ବି ଟ୍ରାଏ କରନ୍ତୁ ଘରେ ବନେଇବା ପାଇଁ ଏବଂ ବନାନ୍ତୁ ଏବଂ ଆପଣ ଫ୍ୟାମିଲିଙ୍କୁ ଖୁଆନ୍ତୁ। Do like, share and subscribe. Thanks for watching.